କଳାହାଣ୍ଡିର ଖଣି ଉପରେ ପଡ଼ିଛେ ବହୁରାଷ୍ଟ୍ରୀୟ କମ୍ପାନୀର ନଜର। ମରିଜିମୁ ପଛେ ମା ମାଟି ନାଇଁ ଛାଡ଼ୁ ବୋଲି ଧମକି ଦେଇଛନ୍ ଆଦିବାସୀ ଲୁକେ। ଓଡ଼ିଶାର ଆଦିବାସୀଙ୍କର ସ୍ୱାର୍ଥ ବଡ଼ କି କମ୍ପାନୀର ସ୍ୱାର୍ଥ ବଡ଼, ଫେର ହଜାର ହଜାର ଲୁକ୍ ପାଇବେ କେଁ ବିସ୍ଥାପନର ଦୁଃଖ। କଳାହାଣ୍ଡି ଉପରେ ବିଦେଶୀ କମ୍ପାନୀର କଳା ନଜର। ତିଜ ମାଲିକେ ଆଖେଇଛନ୍ ବହୁରାଷ୍ଟ୍ରୀୟ କମ୍ପାନୀ। ଖଣି ଖୁଲ୍ଲେ ବିସ୍ଥାପିତ ହେବେ ଧୁଆମୁଲ ରାମପୁର ବ୍ଲକର କେତନି କେତେ ଗାଁ। ଜୀବନ ଯାଉ ପଛେ ମାଇଟ୍ ନାଇଁ ଛାଡ଼ୁ ଲୋକଙ୍କର ଧମକି। ଆଜି ଆମେ ଗ୍ରାଉଣ୍ଡ ଜିରୋକୁ ପହଞ୍ଚିଛୁ। ଯେଉଁ ତିଜ ମାଲିକ ରହିଛି, ଖଣ୍ଡୱାଲ ମାଲିକ ରହିଛି, ଏହି ମାଲିକମାନଙ୍କର, ଏଇ ଯେଉଁ ପର୍ବତମାନଙ୍କର ବକ୍ସାଇଟ୍ ଭରି ରହିଛି ଏବଂ ତାହା ଉପରେ ବହୁରାଷ୍ଟ୍ରୀୟ କମ୍ପାନୀ ନଜର ପଡ଼ିଛି। ଏବଂ ସେହି ଖଣି ଖନନ ହେଲେ ଯେଉଁ ଅଞ୍ଚଳର ଲୋକେ ବିସ୍ଥାପିତ ହେବେ ଏବଂ ସେ ବିସ୍ଥାପିତ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେହି ପ୍ରତିକ୍ରିୟା ପାଇଁ ଆମେ ଗ୍ରାଉଣ୍ଡ ଜିରୋକୁ ପହଞ୍ଚିଛୁ। ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁରର ଆମଝୁଲା ଗାଁକୁ। କଳାହାଣ୍ଡି ରାୟଗଡ଼ା ସୀମାରେ ଅଛେ ଖଣିବରା ପାହାଡ଼ ତିଜ ମାଲିକ। ଏହି ପାହାଡ଼ ଉପରେ ରହୁଥିବାର ଆଦିବାସୀ ଜଙ୍ଗଲ ସାମାନ ବିକିକିନା ନିଜର ପରିବାରମାନଙ୍କର ପେଟ ପୋଷିଥିସନ୍। ସେଥିଲାଗି ତିଜ ମାଲିକେ ସେମାନେ ନିଜର ଭଗବାନ ମାଟି ମା ବୋଲି ଆଖ୍ୟା ଦେଇଛନ୍। ଆର୍ ଇହାଦେ ଏହି ପାହାଡ଼ ଉପରେ ପଡ଼ିଛେ ବହୁରାଷ୍ଟ୍ରୀୟ କମ୍ପାନୀର ନଜର। ଇନ କମ୍ପାନୀ ହେଲେ ଅଞ୍ଚଳର ଉନ୍ନତି ସିନା ହେଇଯିବା, ହେଲେ ଆମର ହାତୁ ଆମର ମାଟି ମା ପଲାବେ। ଖାଲି ସେତ୍କି ନାଇଁ, ସେ ଆମର ସଂସ୍କୃତି ଲୋପ ପାଇବାର ସଙ୍ଗେ କଳାହାଣ୍ଡିର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିଲ ନଷ୍ଟ ହେବା। କମ୍ପାନୀ ଆମର ଜୀବନ ପଛେ ନେଇଯାଉ, ଆମେ ଆମର ମାଟି ମାକେ ଛାଡ଼ି ନେଇପାରୁ ବୋଲି ଧମକି ଦେଇଛନ୍ ଲୁକମାନେ। ଆମେ ତ ଛାଡ଼ି ନାଇପାରୁ, ଯେତେ ଯାହା କଲେ ବି ସେମାନେ ଯେତେ ଡରେଇଲେ କି ଯାହା କଲେ ବି ଆମେ ଆମର ଏ ମାଟି ମାକେ ଆମେ ଛାଡ଼ି କେନାଡ଼େ ନାଇଁ ଯାଉ, କିନ୍ତୁ ଆମର ଗାଁ ହିଁ ବସବାସ ଆମେ କରି ରହିବୁ। କିନ୍ତୁ ଏ ମାଟି ମାକୁ ଆମେ ସେ କମ୍ପାନୀ ହାତରେ ଆମେ ଟେକି ନାଇଁ ଦେଉ, କି ଆମେ ଯଦି ଏ ମାଟି ମାକେ କମ୍ପାନୀ ହାତରେ ଯଦି ଛାଡ଼ି ଦେବୁ ତାହେଲେ ଆମ ପିଲା ଛୁଆମାନଙ୍କର ଭବିଷ୍ୟତ କାଣା ହେବା। ଇ ଜମି ତ ଆମେ ଛାଡ଼ିପାରୁ ନାହିଁ, ଆମର ଆମକେ ଇ ମା ବାପା ପିଲାମାନେ ଯିଏକି ବମ୍ ପିଟିଂ କରି ବି ମାରି କରି ଆମର ଜୀବନ କାଟି କରି ନେଲେ ସେ ନେଇପାରୁ ନା, ନେଲେ ନିଅନ୍ ସେନା ଆମେ ଇ ଜୀବନ ତାକୁ ତ କେବେ ଛାଡ଼ି ମାଲିକଟା ଛାଡ଼ିପାରୁ ନାହିଁ। ଖଣି ଖୋଳା ହେଲେ ଥୁଆମୁଲ ରାମପୁର ବ୍ଲକର ନାକରୁଣ୍ଡି, ତଲମ୍ପଦର, କେରପାଇ, ସୁଙ୍ଗେର ପଞ୍ଚାୟତର ଶହ ଶହ ଗାଁର ହଜାର ହଜାର ଲୋକେ ବିସ୍ଥାପିତ ହେବେ। ନା ଗ୍ରାମସଭା କରିକିନା ଆଲୋଚନା କରିଥିଲା କମ୍ପାନୀ, ନା ହିଁ ବିସ୍ଥାପିତ ହେବାକେ ଥିବାର ଲୋକମାନଙ୍କର ଇଚ୍ଛା ପଚାରିଛେ ପ୍ରଶାସନ। ଇଆଡ଼େ ନିର୍ବାଚନ ପରେ ବିଧାୟକ ପ୍ରଦୀପ ଦିଶାରୀ ବାବୁଙ୍କର ଦେଖା ଦର୍ଶନ ବି ନାଇଁନ। ଯଦି କମ୍ପାନୀ ଆମର ମୌଳିକ ସୁବିଧା ପୁରା କରବା, ଆମେ କାଇଁ କରି ନେତାଙ୍କୁ ଭୋଟ ଦେଇଥିଲୁ ବୋଲି ପ୍ରଶ୍ନ କରିଛନ୍ ଲୋକମାନେ। କମ୍ପାନୀ ଯଦି ସମସ୍ୟାର ସମାଧାନ କରିଦେବା ବୋଲେ ଆମେ ପାଞ୍ଚ ବର୍ଷ ଗୋଟେ ଗୋଟେ ଇଲେକ୍ସନ୍ କରୁଛୁ, ଏମ୍ପି ହେଉ ଏମ୍ଏଲ୍ଏ ହେଉ, ସେ ରାଜନୈତିକ ମାନେ କାଁ କରୁଛନ୍ ଆଜ୍ଞା? ସେମାନେ ଡେଭଲପମେଣ୍ଟ କରିବା ପାଇଁ ସେମାନଙ୍କର ଇଚ୍ଛୁକ ନାହିଁ ସେ? କି ଯେନ୍ ଦିନ ଇଲେକ୍ସନ୍ ହେବା, ପ୍ରଚାର ହେବା, ସେଦିନ ବଡ଼ ବଡ଼ କଥାମାନେ ଆସିକିନା କହୁଛନ୍ ପବ୍ଲିକ ସାମ୍ନାରେ, ଆମେ ରାସ୍ତା କରିଦେବୁ, ପାନୀୟ ଜଳ ସୁବିଧା କରିଦେବୁ, ସ୍କୁଲ କରିଦେବୁ, କଲେଜ କରିଦେବୁ, ସ୍ୱାସ୍ଥ୍ୟ କେନ୍ଦ୍ର କରିଦେବୁ ବୋଲି କହୁଛନ୍, ତ ସେମାନେ କାହିଁକି ନାଇଁ କରବାର? ଆର କମ୍ପାନୀ ହାତେ ସେମାନେ ମାନେ ଦେଉଛନ୍। ଯଦି ସେମାନେ କରବେ ବୋଲେ ଆନ୍ଦୋଳନଟା ନିହାତି ଭାବରେ ହେବା। ଯଦି ବି ଆମେ ଆନ୍ଦୋଳନ ତ କରମୁ ବୋଲି ଚାହୁଁଛୁ, କିନ୍ତୁ ସେ ଜାଣିବା କଥା ଯେ କେନ୍ କେନ୍ କାମ କାର୍ଯ୍ୟଟା କଲେ ଲୋକଙ୍କର ପାଇଁ ସୁବିଧା ହେବା ଅସୁବିଧା ହେବା, ସେ ଜିନିଷଟା ଟିକେ ଲୋକଙ୍କର ମତ ନେବା କଥା, ସେ ଜିନିଷ କରବା କଥା। ଓଡ଼ିଶାର ଆଦିବାସୀଙ୍କର ସ୍ୱାର୍ଥ ବଡ଼ କି କମ୍ପାନୀର ସ୍ୱାର୍ଥ ବଡ଼, ଫେର ହଜାର ହଜାର ଲୁକ୍ ପାଇବେ କେ ବିସ୍ଥାପନର ଦୁଃଖ। ଯେଉଁ ମାଟି ରହିଛି, ଜଙ୍ଗଲ ରହିଛି, ମାଳି ରହିଛି, ଝଡ଼ା ରହିଛି, ଏଇଟା ତାଙ୍କ ସର୍ବେ ସର୍ବା। ସେହି ଜଙ୍ଗଲକୁ ସେମାନେ ପୂଜା କରୁଛନ୍ତି, ସେଇଠୁ ଖାଉଛନ୍ତି, ସେଇଠୁ ତାଙ୍କର ଜୀବନଯାପନ, ସେଇଠୁ ତାଙ୍କ ଦିନ ଆରମ୍ଭ, ସେଇଠୁ ତାଙ୍କର ଦିନର ଅସ୍ତ। ଏବଂ ସେହି ମାଟିକୁ ସେମାନେ ଛାଡ଼ିପାରିବେ ନାହିଁ। କମ୍ପାନୀ ଆସି ତାଙ୍କ ପରିବାରକୁ ବୋମାରୁ ଉଡ଼େଇ ଦେଲେ ମଧ୍ୟ ସେମାନେ ତାଙ୍କ ମାଆ ମାଟିକୁ ଛାଡ଼ିବେ ନାହିଁ ବୋଲି ସେମାନେ କହିଲେ। କଳାହାଣ୍ଡିରୁ ଶୁଭମ ରହିଲା, ଅର୍ଗସ୍ ନ୍ୟୁଜ୍।